Welcome to a fresh new vlog. ଆଜି ଚାଲନ୍ତୁ ବନେଇବା ହୋମ୍ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ। ତା ପାଇଁ ଆମେ କ'ଣ କରିବା? ମୁଁ ଆଣିଥିଲି 1.5 କିଲୋ ଚିକେନ୍ ଆଣିଥିଲି। ତାକୁ ମ୍ୟାରିନେଟ୍ ପାଇଁ ଫାଷ୍ଟ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ଦେହରେ ଟିକେ ଆମେ ଦହି ପକାଇବା। ତାପରେ ସୋରିଷ ତେଲ ପକାଇକି ଭଲସେ, ମାନେ ସୋରିଷ ତେଲ ପକାଇ ତାକୁ ଭଲସେ ମ୍ୟାରିନେଟ୍ ମିଶାଇଦେବା। ତାପରେ ମ୍ୟାରିନେସନ୍ କରିକି ତାକୁ ଆମେ ହାଫ୍ ଆନ୍ ଆୱାର ପାଇଁ ରଖିଦେବା, ଯେହେତୁ ମସଲାଟା ଟିକେ ଭଲସେ ମିଶିଯିବ ଚିକେନ୍ ସାଙ୍ଗରେ। ମ୍ୟାରିନେସନ୍ କରିକି ତାକୁ ଆମେ ପୁରା ଘୋଡ଼େଇ ଗାଡ଼େଇକି ତାକୁ ରଖିଦେବା ହାଫ୍ ଆନ୍ ଆୱାର। ଫ୍ରିଜରରେ ରଖିଲେ ବହୁତ ଭଲ, ନର୍ମାଲ୍ ବି ସେମିତି ହାଫ୍ ଆନ୍ ଆୱାର ପାଇଁ ରଖିଦେବା। ତାପରେ ମ୍ୟାରିନେସନ୍ ପାଇଁ ରଖି ସାରିଲା ପରେ ତା ପାଇଁ ମସଲା ତିଆରି କରିବା, ଯେମିତି ପିଆଜ, ଅଦା, ରସୁଣ, ତାର ଗୋଟେ ପେଷ୍ଟ କରିଦେବା। ଆଉ ଅଲଗା ପିଆଜ କାଟିକି ରଖିବା। ଆମେ ଜରା ପାଇଁ ଗୋଟେ ରଖିବା, ଆଉ ଅଧା ପିଆଜ ଆମେ କାଟିକି ରଖିବା, ତାକୁ ଯେଉଁ ଫ୍ରାଏଡ଼ ଓନିଅନ୍ ପକାଇବା ଆମେ ବିରିୟାନୀରେ। ତାପରେ ବିରିୟାନୀ ପାଇଁ ଚାଉଳ ବସେଇଦେବା। ଫାଷ୍ଟ ଗରମ ପାଣି କରିଦେବା। ଗରମ ପାଣିରେ ସବୁ ଯାକ, ଯେମିତିକି ଖଡ଼ା ମସଲା ଆମର ହେଇଗଲା, ଅଳେଇଚ, ଗୋଲମରିଚ, ତେଜପତ୍ର, ସବୁ ଯାକ ପକାଇଦେବା। ତା ଧଣିଆ, ପୁଦିନା ପତ୍ର ଟିକେ ପକାଇଦେବା। ତାପରେ ଭାତଟାକୁ ଅଧଘଣ୍ଟା ଆଗରୁ ଟିକେ ଭେଦେଇଦେବା, ଜଲ୍ଦି ହେଇଯିବ। ତାପରେ ଚାଉଳଟା ପକାଇଲା ପରେ ତା ଦେହରେ ଆମେ ସବୁ, ଯେମିତିକି ଟିକେ ଲୁଣ ପକାଇଦେବା, ଘିଅ 2 ଚାମଚ ପକାଇଦେବା। ଘିଅଟା ପକାଇଲେ କ'ଣ, ବିରିୟାନୀ ଦେଖିବେ ଭାତଟା ଲାଗିବନି ଯେମିତି, ନହେଲେ ମାନେ ଅରୁଆ ଚାଉଳଟା ନା, ସେଟା ଲାଗିଯିବ। ସାଇଡ଼୍ରେ ବି ଆମେ ଚିକେନ୍ ପାଇଁ ଅଲଗା କଢ଼େଇ ବସେଇଦେବା। ସେଥିରେ ଖଡ଼ା ମସଲା ପକାଇଦେବା, ଗୋଟେ ଶୁଖିଲା ଲଙ୍କା ପକାଇଦେବା, ପିଆଜ ପକାଇଦେବା। ତାକୁ ତିନିଟାଙ୍କୁ ମିଶେଇକି ଭାଜିବା ଟିକେ। ଭାଜିଲା ପରେ ତାପରେ ଦେଖିବା ଟିକେ ସମୟ, ଯେମିତିକି ସେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଡିପ୍ ଫ୍ରାଏ କରିବା। ତାପରେ ଅଦା ରସୁଣ ପେଷ୍ଟ ଆମେ ଯେଉଁ କରିଥିଲେ, ଅଦା ରସୁଣ ପିଆଜର ପେଷ୍ଟଟା ଯେଉଁ କରିଥିଲେ ଷ୍ଟାର୍ଟିଂରେ, ସେଇଟା ଆମେ ପକାଇଦେବା। ମସଲା କଷିବା। ତାପରେ ସାଇଡ଼୍ରେ ଆଳୁଟା ବି ନେଇଯିବା। ଯେମିତି ଆମେ କୋଲକାତା ଷ୍ଟାଇଲ୍ରେ ବିରିୟାନୀଟା ହୁଏ, ସେମିତି ଆଳୁ ବି ଆମେ ପକେଇଛେ ଏଥିରେ। ମସଲାଟା ଯେମିତି କଷି ହେଲା, ଆମେ ଅଲଗା କଢ଼େଇରେ ବାହାର କରି ତାକୁ ଚିକେନରେ ରଖିଦେଲେ। ଚିକେନ୍ ତାକୁ ପକେଇ ତାକୁ ଟିକେ କଷିବା। ଯେମିତି ଚିକେନଟା 15-20 ମିନିଟ୍ କଷିବାକୁ ପଡ଼ିବ, କାହିଁ ହାଲକା ସିଝିଲେ ହିଁ ସେ ଦମ୍ରେ ଟିକେ ଭଲସେ ସିଝିଯିବ। ନହେଲେ ଦମ୍ ଯେଉଁ 15-20 ମିନିଟ୍ ଦିଆଯାଏ, ଭଲସେ ସିଝିବନି। ସେଥିଲାଗି ହାଲକା ଟିକେ ତା ଦମ୍ ଦେବା ପୂର୍ବରୁ ଟିକେ 15-20 ମିନିଟ୍ ଆମେ ତାକୁ କଷିଦେବା ଆଗେ। ଚିକେନଟା ଆମର କଷା ହେଇଗଲା। ଏବେ ଆମେ ଘିଅ ପକାଇଦେବା 2 ଚାମଚ। ତାପରେ ଚିକେନ୍ ଯେତିକି ହଉ, ଚିକେନ୍ ହଉ, ଆଳୁ, ତଳ ବେସ୍ଟା ଯେଉଁ ଦେବା, ଘିଅର ଟିକେ ପକାଇଦେଲେ ଫ୍ଲେଭରଟା ଟିକେ ଭଲସେ ଆସିବ। ଆମର ଦମ୍ ପାଇଁ ଫାଷ୍ଟ ଚିକେନ୍ ଆମର ଲାଗିଗଲା। ଆଳୁ ବି ଥୋଇଦେବା। ଯେତିକି ହାଲକା ମସଲା ମସଲା ଟିକେ ରଖିବା ନା, ତଳ ଟିକେ ଟିକେ ହାଲକା ନ ଲାଗିଲେ ବିରିୟାନୀ ବି ଦେଖିବେ, ଆମେ ଦୋକାନରେ ଖାଇବେ, ଟିକେ ନ ଲାଗିଲେ ଭଲ ଲାଗିବନି। ଆଳୁ ବି ସବୁ ରଖିଦେଲେ। ଏବେ ଫ୍ରାଏଡ଼ ଓନିଅନ୍ ଯେଉଁ ଭାଗ କରିଥିଲେ, ସେଟାକୁ ପକାଇବା। ପୁଦିନା, ଧଣିଆ ପକାଇଦେଲେ ଟିକେ। ତାପରେ ପକାଇବା ବିରିୟାନୀ ମସଲା ଟିକେ ପକାଇଦେବା। ଚାଉଳଟାକୁ ଗୋଟେ ଲେୟାର ବି ଆଗେ ଚାଉଳ ଦେବା। ଗୋଟେ ଲେୟାରଟା ଭଲସେ ଦେଲା ପରେ ତାପରେ ଆମେ କ'ଣ କରିବା? ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା, ଟିକେ ଲେମ୍ବୁ, ତାପରେ ଟିକେ ବିରିୟାନୀ ମସଲା, ଫ୍ରାଏଡ଼ ଓନିଅନ୍, ତାପରେ ପୁଦିନା, ଧଣିଆ ଯେତିକି ଆମର ବାକି ରହିଥିବ, ସେଇଟା ସବୁ ପକାଇକି ଭଲସେ ଦମ୍ ପାଇଁ ଯେଉଁ ଲେୟାରିଂଟା କରିଦେବା। ଦେଖନ୍ତୁ, ଏଥିରେ ପୁରା ଭଲସେ ଲେୟାରିଂ ହେଇଛି। ଆଉ ଗୋଟେ ଲେୟାର ଭାତର ଦେଇଦେଇକି ତାପରେ ପୁରା ଉପର ଯେଉଁ ଫାଇନାଲ୍ ଲେୟାରଟା ଆମେ ଦେବା। ଭାତଟା ବି ହାଲକା ହେଇଥିବା ଦରକାର, ନହେଲେ ବିରିୟାନୀ ଦେଖିବେ ଗୋଟେ ଗୋଟେ ଜାଗାରେ କଞ୍ଚା ରହିଯାଏ ଚାଉଳଟା। ଏଇଟା 50-60% ହେବା ଦରକାର। ଏଇଟା ଆମେ ଫାଇନାଲ୍ ଟଚ୍ ଆମର ଏଇଟା। ଦେଖିବେ ଫାଇନାଲ୍ ଲୁକ୍ଟା ବିରିୟାନୀର। ଏଇଟା କରିକି ତାପରେ ବିରିୟାନୀ ମସଲା ପକାଇକି, ଗରମ ମସଲା ଟିକେ, ଚିକେନ୍ ମସଲା ଟିକେ, ଘିଅ ଗୋଟେ ଚାମଚ ପକାଇ ଦେଇକି, ଏବେ ଅଟା ତାକୁ ଦଳିକି ରଖିଥିଲେ, ତାକୁ ଦମ୍ ପାଇଁ ଅଟା ଗୋଳା ଦେଇଦେବା। ତାପରେ ଭଲସେ ଏଟା ଦବେଇକି ରଖିଦେବା, ଏବେ ଦମ୍ ଦେଇଦେବା। ଏବେ ଦେଖନ୍ତୁ, ବିରିୟାନୀ ହେଲା ପରେ ଏଇଟା ତାର ଯେଉଁ ଲୁକ୍ଟା। ଦେଖନ୍ତୁ, ଲୁକ୍ଟା ପୁରା ଡେଲିସିୟସ୍ ଲାଗୁଛି ଦେଖିକି। ତାପରେ ତାକୁ ଆମେ ସର୍ଭ କରିବା ପୁରା ଓଡ଼ିଆ ଷ୍ଟାଇଲ୍ର କଦଳୀ ପତ୍ରରେ। ଯେମିତି ହୋଟେଲ ଷ୍ଟାଇଲ୍ରେ ଆମର ଚିକେନ୍ ବିରିୟାନୀଟାକୁ ବାହାର କରାଯାଏ, ସେମିତି ମୁଁ ଟ୍ରାଏ କରିଛି ଟିକେ ବାହାର କରିବା ପାଇଁ। ଫାଷ୍ଟ ଉପର ଲେୟାରଟା ଭାଗ କରିଦେଲି। ତାପରେ ସେ ଏ ଦେଖନ୍ତୁ, କଦଳୀ ପତ୍ରରେ ବାହାରିଲା ଆମର ଚିକେନ୍ ଦମ୍ ବିରିୟାନୀ। ତା ସାଙ୍ଗରେ ଟିକେ କଚୁମ୍ବର ବନିଆ ହେଇଛି। ଦେଖନ୍ତୁ, ଲୁକ୍ ଦେଖି କେମିତି ଆପଣଙ୍କୁ ଲାଗୁଛି? ଆପଣଙ୍କୁ ଯଦି ଲୁକ୍ଟା ଭଲ ଲାଗୁଥିବ, ମୁଁ ତ ଖାଇଛି, ମୋତେ ଭଲ ଲାଗୁଛି। ଆପଣ ଯଦି ଠିକ୍ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।